ପାଣି ଘେରରେ ଗାଁ ଆଉ ଘର ଭିତରେ ପାଣି। ଏଭଳି ସ୍ଥିତିରେ ଖଟ ତଳେ ପାଣି, ଖଟ ଉପରେ ରୋଗୀର ଚିତ୍ର ସାମ୍ନାକୁ ଆସିଛି। ପାଣି ବଢୁଥିବାରୁ ପଥର ଉପରେ ଖଟ ରଖି ଅତି ଦୟନୀୟ ଅବସ୍ଥାରେ ଶୋଇଛନ୍ତି ଜଣେ ବୟସ୍କ ରୋଗୀ। ଘର ଆଗରେ ନଦୀ ଭଳି ପାଣି, ଏପଟେ ଟାପୁ ସେପଟେ ଘର, ଆଉ ପାଣି ଘରରେ ବନ୍ଧକ ଭଳି ବଞ୍ଚୁଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏତିକି ବେଳେ ଜଣେ ବୁଢ଼ୀ ମାଉସୀଙ୍କୁ କାନ୍ଧରେ ବସାଇ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ବନ୍ୟା ଭିତରେ ପଶି ରହିଥିବା ଜଣେ ଶିଶୁଙ୍କୁ ବୋଟ୍ରେ ଉଦ୍ଧାର କରାଯାଇ ହସ୍ପିଟାଲ ନେବାର ବ୍ୟବସ୍ଥା କରାଯାଇଛି। ଏହି ଛୋଟ ପିଲାଟିର ଦେହ ଅସୁସ୍ଥ ଥିବାବେଳେ ତାଙ୍କୁ ହସ୍ପିଟାଲ ନେବା ଜରୁରୀ ହୋଇପଡ଼ିଥିଲା। ଏଭଳି ସ୍ଥିତିରେ ଡାକ୍ତରଖାନା ଯିବାକୁ ବାଟ ନଥିବାରୁ ବୋର୍ଡ ଯୋଗେ ଏହି ପରିବାରକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପାଣି ଗାଁକୁ ପଶି ଆସିଥିବାରୁ ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ, ଏମିତିକି ଘରଗୁଡ଼ିକୁ ପ୍ରବେଶ କରିଛି ପାଣି। କିଛି ମାଟି ଘର ପାଣି ଯୋଗୁଁ ସଙ୍କଟାପନ୍ନ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ପରେ ନୂଆପଡ଼ା ଜିଲ୍ଲାର ସରବଙ୍ଗ ଅମାନରା ରାସ୍ତାର ଚୌଙ୍କ ନଦୀରେ ବ୍ରିଜ୍ ଭାଙ୍ଗି ଯାଇଛି। ସପ୍ତାହକ ତଳେ ଏହାକୁ ମରାମତି କରି ଯାତାୟତକୁ ସ୍ୱାଭାବିକ କରାଯାଇଥିଲା, କିନ୍ତୁ ଆଜି ପୁଣି ବ୍ରିଜ୍ ଭାଙ୍ଗିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁରୀ ଜିଲ୍ଲା ଗଣେଶ୍ୱର ପଞ୍ଚାୟତ ଖଣ୍ଡିଆକୁଦରେ କୁଶଭଦ୍ରା ନଦୀରେ 25 ଫୁଟ ଲମ୍ବର ଘାଇ ହୋଇଛି, ଫଳରେ ଗଣେଶ୍ୱରପୁର, ନାଗପୁର, ବେଦପୁର, ଅଣ୍ଡରା, ରାହାଗୋରଡ଼ା, ଡଭାର ପଞ୍ଚାୟତର ଶତାଧିକ ଗାଁ ଜଳମଗ୍ନ ହୋଇଛି। ବନ୍ୟା ପାଣିରେ ବୁଡ଼ିଯାଇଛି ଘର। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଅଞ୍ଚଳରେ ଦୟାନଦୀର ପଛୁଆ ପାଣି ପଶିଛି, ଫଳରେ ରାସ୍ତାରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି ମନ୍ଦିର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ମହାନଦୀ ଗର୍ଭରେ ଥିବା ମେଟାକାନି ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିଯାଇଛି। କେବଳ ମନ୍ଦିରର ଗୁମୁଟ ଦେଖାଯାଉଛି, ଆଉ ଅଳ୍ପ ପାଣି ବଢ଼ିଲା ମାତ୍ରେ ଆଉ କିଛି ବି ଦେଖାଯିବନି। କଟକ ଜିଲ୍ଲା ନିଆଳି ବ୍ଲକ ଦୀପାଞ୍ଚଳବାସୀ ଆତଙ୍କିତ। କନ୍ଦଳ ନଦୀର ପଦାତିର ଭେଟ ପୋଲ ପାଖରେ ଘଳିଆ ପଡ଼ିବାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଘଳିଆ ମରାମତି ନ ହେଲେ ଘାଇ ହେବାର ଆଶଙ୍କା ଥିବାରୁ ଛନକା ପଶିଯାଇଛି, ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଘଳିଆ ମରାମତି କରାଯାଉଛି। ବନ୍ୟା ସ୍ଥିତି ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଜନବସତିକୁ ପାଣି ମାଡ଼ି ଆସିଥିବା ବେଳେ ବନ୍ୟା ପାଣିରେ ବିଷଧର ସାପ ଚାଲି ଆସୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।